ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ୍ଭେମାନେ ସମସ୍ତେ ପୁରୀ ଯାଇ ବଡ଼ ଠାକୁର ଜଗନ୍ନାଥ, ମା ଦେବୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ରଙ୍କୁ ଦର୍ଶନ କରି ନିଜକୁ ଆମେ କୃତକୃତ୍ୟ ମନେ କରୁ। କଥାରେ ଅଛି, ଜଗନ୍ନାଥଙ୍କୁ ଦର୍ଶନ କଲା ପରେ କାକଟପୁର ମା ମଙ୍ଗଳାଙ୍କୁ ନିହାତି ଦର୍ଶନ କରିବା କଥା। ପ୍ରାୟ ଏ କାମ ସମସ୍ତେ କରିନଥାନ୍ତି, କିନ୍ତୁ ଆପଣମାନେ ଜାଣିନଥିବେ, ପୁରୀର ତିନି ଠାକୁରଙ୍କ ମାମୁଁ ଘର ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ମାଧବ ଗ୍ରାମରେ। ସେଠାରେ ମହାପ୍ରଭୁଙ୍କ ମାମୁଁ ପ୍ରଭୁ ମାଧବାନନ୍ଦଙ୍କ ନାମରେ ଖ୍ୟାତ ଅଟନ୍ତି। ଏଠାରୁ ବା ମାମୁଁ ଘରୁ ପ୍ରତିବର୍ଷ ମାର୍ଗଶିର ମାସର ପ୍ରଥମାଷ୍ଟମୀ ଦିନ ତିନି ଠାକୁରଙ୍କ ନିମନ୍ତେ ପ୍ରଥମାଷ୍ଟମୀ ବା ପଢୁଆ ଦ୍ରବ୍ୟ ପୁରୀକୁ ପଠାଯାଇଥାଏ। କିନ୍ତୁ କାହାକୁ ଜଣାଥିବ କି ନାହିଁ, ମହାପ୍ରଭୁଙ୍କ ସାନ ମାମୁଁ କିଏ? ମହାପ୍ରଭୁଙ୍କ ସାନ ମାମୁଁଙ୍କ ଘର ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ବଲରା ଗ୍ରାମରେ। ଏଠାରେ ପ୍ରଭୁ ମାଧାନନ୍ଦଙ୍କ ନାମରେ ଖ୍ୟାତ ଅଟନ୍ତି। ତେଣୁ ମା ମଙ୍ଗଳାଙ୍କ ଦର୍ଶନ ପରେ ମହାପ୍ରଭୁଙ୍କ ସାନ ମାମୁଁ ଘର ବୁଲି ଦର୍ଶନ କରି ଫେରିଲେ ଯାତ୍ରା ମଙ୍ଗଳମୟ ହେବ। ଅନୁରୋଧ, ଏସବୁ ଭୁଲିବେ ନାହିଁ। ଜୟ ମାଧବାନନ୍ଦ।